नमस्कार प्राइम ओडिसा को स्वागत करछि मिनिमा प्रथम नजर पकेबा हेडलाइंस उपरे देश में कोविड स्थितिर समीक्षा करे प्रधानमंत्री वर्चुअल विभिन्न राज्यर मुख्यमंत्री मानक सहित आलोचना कहिले ओमिक्रॉन जोगु बढ़ुछि मामला व्यस्त विव्रत न होई सतर्क रहिबा जरूरी जीविका और अर्थव्यवस्था को सुरक्षित रखिबा को देले परामर्श ओडिशा रे 10,000 पार दैनिक कोरोना संक्रमण स्वास्थ्य विशेषज्ञों आकलन जनवरी शेष सुधा पीक नेबो कोविड दिनक 30,000 टपिबो आक्रांतों संख्या मृत्यु संख्या 30-40 रहिबा नै कले आशंका पंचायत निर्वाचन पई प्रकाश पाइला विज्ञप्ति जनवरी 17-21 जाए नामांकन पत्र दाखल 25 आसीब चूड़ांत तालिका सोशल मीडिया रे बेठु जमिलाने प्रचार कमिशन को कटकणा को मानिलेनी बीजेडी नेता धरा पड़गला पंचायतराज मंत्री महामिछ निज निर्वाचन मंडली दृश्य खोली देला पोल महांगा दासासाई ग्रामवासी चेतावनी रास्ता नहीं तो भोट नहीं विधानसभा रे मिछ तथ्य रखी कि मंत्री गुटखा राक्षसों पर मेहरबान राज्य सरकार 2013 ब्यान हेले सबु दोकान बिक्री होलमाल सफल विमल गुटखा कारखाना मालिकों ठू चांदा खाई नरम की शासक प्रशासक केबे जंत्रणारु मुक्ति पुणी सामना को आसला विकास नग्न चित्र रास्ता खराब थिबारु गां को आसी पाला नहीं आंबुलांस अंधा राति रे गंजाम रे दोलारे बुहाले प्रसूति बौद्ध रे गुरुतर रोगी को साइकिले नियागला मेडिकल मंडी रे भिजुची सुनार फसल अदिनिया वर्षा रे नष्ट होलाणी सहस धान बस्ता कांदुची चासी कलाहांडी सुवर्णपुर अर्गस ग्राउंड रिपोर्ट देश में कोविड स्थितिर समीक्षा करिछंती प्रधानमंत्री नरेंद्र मोदी वर्चुअल विभिन्न राज्यर मुख्यमंत्री मानक सहित आलोचना करिछंती मोदी प्रधानमंत्री कहिछंती ओमिक्रॉन जोगु देशरे बढ़ुछि मामला व्यस्त विव्रत न होई सतर्क रहिबा जरूरी जीविका और अर्थव्यवस्था को सुरक्षित रखिबा को परामर्श देछंती प्रधानमंत्री कोरोना लड़ाई रे वैक्सीन प्रमुख अस्त्र कोविड मुकाबला पाई केन्द्र और राज्य मानकर सामूहिक उद्यम कोरोना प्रोटोकॉल और आइसोलेशन को गुरुत्व फ्रंटलाइन वर्कर को प्रधानमंत्री का प्रशंसा देश में कोविड 19 ओमिक्रॉन वेरिएंट मामला दिनक दिन बढ़िबा को लागितिबा बेले गुरुवार जनवरी 13 तारीख रे देशर कोविड परिस्थिति को नहीं प्रधानमंत्री मोदी समस्त राज्यर मुख्यमंत्री वीडियो कॉन्फ्रेंसिंग जरिए समीक्षा बैठक करिछंती बैठक में कोविड संक्रमण को नियंत्रण करने निया पदक्षेपर विश्लेषण करिछंती प्रधानमंत्री ओमिक्रॉन वेरिएंट अधिक संक्रमक होइतिबारु देश पई चिंतार विषय होइछि किंतु राज्य मानक सटीक पदक्षेप ए संक्रमण को सीमित रखि परिबो बोली कहिछंती प्रधानमंत्री साथियों ओमिक्रॉन को लेकर पहले जो संशय की स्थिति थी वो अब धीरे धीरे साफ हो रही है पहले जो वेरिएंट थे उनकी अपेक्षा में कई गुना अधिक तेजी से ओमिक्रॉन वेरिएंट सामान्य जन को संक्रमित कर रहा है अमेरिका जैसे देश में एक दिन में 14 लाख तक नए केसेस सामने आए हैं भारत में हमारे वैज्ञानिक और हेल्थ एक्सपर्ट्स हर स्थिति और आंकड़ों का लगातार अध्ययन कर रहे हैं ये बात साफ है हमें सतर्क रहना है सावधान रहना है लेकिन पैनिक की स्थिति न आए इसका भी हमें ध्यान रखना ही होगा तबे वर्तमान परिस्थिति रे वैक्सीन ही कोरोना लड़ाई रो सबुटो बड़ा अस्त्र रूपे काम करुची देशर टीकाकरण रो द्रुतता पूरा विश्व आगरे भारतर सामर्थ्य को दर्शाई छी समस्त राज्य रे टीकाकरण को द्रुत करिबा सहित
ट्रेसिंग टेस्टिंग ट्रीटमेंट उपरे गुरुत्व देबाकु प्रधानमंत्री बैठक रे कहिसेंती। 92% वयस्क जनसंख्या को पहली डोज दे चुका है। देश में दूसरी डोज की कवरेज में भी 70% के आसपास पहुंच चुके हैं और हमारे वैक्सीनेशन अभियान को एक साल पूरे होने में अभी भी 3 दिन बाकी है। 10 दिन के भीतर ही भारत अपने लगभग 3 करोड़ किशोरों का भी टीकाकरण कर चुका है। ये भारत के सामर्थ्य को दिखाता है, इस चुनौती से निपटने की हमारी तैयारी को दिखाता है। आज राज्यों के पास पर्याप्त मात्रा में वैक्सीन उपलब्ध है। फ्रंटलाइन वर्कर्स और सीनियर सिटीजन्स को प्रिकॉशन डोज जितनी जल्दी लगेगी उतना ही हमारे हेल्थ केयर सिस्टम का सामर्थ्य बढ़ेगा। समस्त राज्य रे तरुण मानकर टीकाकरण को मध्य त्वरान्वित करबा नै आलोचना करा जाइछि। एही बैठक रे देशर विभिन्न राज्य रे मुख्यमंत्री और स्वास्थ्य विशेषज्ञ सहित केन्द्र गृहमंत्री अमित शाह मध्य जोग देथिले। चलित वर्ष समस्त राज्य रे मुख्यमंत्री सह प्रधानमंत्री एहा प्रथम बैठक। ब्यूरो रिपोर्ट, अर्गस न्यूज। ओडिशा रे 10,000 पार हो दैनिक कोविड संक्रमण। स्वास्थ्य विशेषज्ञ आकलन, जनवरी शेष सुधा पिक नेब कोविड। आ समय दिनक 30,000 टपिब आक्रांतों संख्या, से मृत्यु संख्या 30-40 रहीपे। सुंदरगढ़, संबलपुर, खोर्धा और कटक रे स्थिति असंभा। ओडिशा रे डबल स्पीड रे कोरोना संक्रमण, जनवरी शेष सुधा पिक रे रहीपे। पिक समय दैनिक संक्रमण 30,000 टपिब, दैनिक मृत्यु 30-40 रहा आशंका। राज्य में कोरोना संक्रमण द्रुत गति में बढ़ुची, जहाँकु एभली आकलन करुछन्ति स्वास्थ्य विशेषज्ञ। जदि यही मात्रा रे संक्रमण वृद्धि पाए तबे जनवरी शेष सुधा यह पिक रे रहिब। समय दैनिक संक्रमण 30,000 टपिजिब। से पिक समय दैनिक मृत्यु संख्या 30-40 हो पारे बोली आशंका करा जाउची। ओमिक्रॉन डेल्टा ठारु 4 गुण अधिक द्रुत गति में संक्रमित होउची। सुंदरगढ़, संबलपुर, खोर्धा और कटक रे स्थिति असंभा। राज्य 10 टी जिला रेड जोन रे थिला बेले 9 टी जिला येलो जोन रे रहिची। 15-20 जनवरी सुधा आम पिकटा तौक पलि आस राज्य निहाती पिक बेलू 30,000 टू अधिक क्रस कर, तेणु आम सावधान होगा। आमर दिन को डेथ है प्राय 30-40-50। एथर मध्य से जो पिक आसो से ओडिशा भाई राज्य में 30-40 डेथ हो पाए। संक्रमण द्रुत गति में बढ़ुला, डाक्तरखाना भर्ती होता आक्रांत संख्या कम रही। बेड अकुपेन्सी स्टाटस अनुजाई जनरल बेड्रे 6.51%, आईसीयू 12.51%, क्रिटिकल केयर 3.62% पेसेंट रही। टेस्ट पॉजिटिव रेट, हॉस्पिटलाइजेशन, मृत्यु हार, लोकों को व्यवहार को देखी आगामी पदक्षेप निजी स्वास्थ्य निर्देशक। बर्तमान आप देखते आम बहुत भल स्थित बर्तमान अच्छे, कहीं हॉस्पिटलाइजेशन नहीं आखि आग रखिक आम कंप्लासेंट हो आम योजना बंद करदेबू, भित्तिमि को एक्सपांड कर जो प्रोसीड्योर चली बंद करदेबू, से नुह सरकार माननीय मुख्यमंत्री जमी निर्देश देते से ही अनुसार भित्तिमि सजग हो रही। उपर मुहा कोरोना ग्राफ, विशेषज्ञों कहवा अनुसार 6 मास तले टीका नहीं भी ताहा काम करिवो नहीं, तेणु समस्त को वर्तमान बुस्टर डोजर आवश्यकता रही। राज्य में गत 24 घंटे 10,069 जन कोरोना पॉजिटिव चिन्हट होती। खोर्धार 3,000 अधिक केस आसला बेले सुंदरगढ़ 1,348 जन आक्रांत चिन्हट होती। भुवनेश्वर कैमेरामैन सनातन जितेन्द्र दिव्यज्योति महांति और रोशन रथ रिपोर्ट, अर्गस न्यूज। पंचायत निर्वाचन पर प्रकाश पाला विज्ञप्ति, ब्लॉक एवं पंचायत स्तर में विज्ञप्ति प्रकाश पाई। पंचायत निर्वाचन पर गां गां में एवं राजनैतिक उष्मता देखा मिलला। कोविड संक्रमण प्रचार बाधक साजुवर आयोगों कटक को मानि वर्चुआल प्रचार लागि पड़े प्रार्थी राजनैतिक दल।
ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ତାରିଖ ଘୋଷଣା ପରେ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ, ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟର। ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ନୋଟିସ୍ ବୋର୍ଡରେ ଲଗାଉଛନ୍ତି ନିର୍ବାଚନ ଅଧିକାରୀ। ତେବେ ଏହି ବିଜ୍ଞପ୍ତି ପ୍ରକାଶ ପରେ 17 ତାରିଖରୁ 21 ଯାଏଁ ଚାଲିବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ସେହିପରି 22 ତାରିଖରେ ମନୋନୟନ ପତ୍ର ଯାଞ୍ଚ କରାଯିବା ସହ 25 ଜାନୁଆରୀରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାପରେ 16, 18, 20, 22, 24 ତାରିଖ ଅର୍ଥାତ୍ 5ଟି ଫେଜ୍ରେ ହେବ ନିର୍ବାଚନ, ଏବଂ ତାପରେ 26, 27, 28 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ଇଲେକ୍ସନ୍ ଅଫିସର ମାନେ ନୋଟିସ୍ ଜାରି କରିଛନ୍ତି। ବ୍ଲକ୍ ଲେବୁଲରେ BDO ମାନେ ପଞ୍ଚାୟତ ସମିତି ମେମ୍ବର, ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବର ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି, ଏବଂ ସବ୍ କଲେକ୍ଟର ମାନେ ସମସ୍ତ ଜିଲ୍ଲା ପରିଷଦର ମେମ୍ବରଙ୍କର ଇଲେକ୍ସନ୍ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆମେ ଆଜି ନିର୍ଦ୍ଦେଶ ଅନୁସାରେ 3 ତାରିଖ ଦିନ ଆମେ ଆମର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ୱାର୍ଡ ସ୍ତରରେ ଆଜି ଆମେ ବିଜ୍ଞପ୍ତି ଜାରି କରୁଛୁ। ସେପଟେ କୋଭିଡ କଟକଣା ଭିତରେ ନିର୍ବାଚନ ହେଉଥିବାରୁ ଆୟୋଗଙ୍କ ମାର୍ଗଦର୍ଶିକା ଅନୁସାରେ ସବୁ ରାଜନୈତିକ ଦଳ ଏବଂ ପ୍ରାର୍ଥୀ ପ୍ରଚାର କରିବେ। ଏଥିପାଇଁ ଡିଜିଟାଲ ପ୍ଲାଟଫର୍ମକୁ ସମସ୍ତେ ଆପଣାଇଛନ୍ତି। ସୋସିଆଲ ମିଡିଆ ଜରିଆରେ ଜମିଲାଣି ପ୍ରଚାର। ଯଦିଓ ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଦେବା ନେଇ ଘୋଷଣା କରିନଥିଲେ, ତଥାପି ଡିଜିଟାଲ କ୍ୟାମ୍ପେନିଂ ଆରମ୍ଭ ହେଲାଣି। କିଛି ସ୍ଥାନରେ ନେତା ନିର୍ବାଚନ କମିଶନଙ୍କ କଟକଣାକୁ ନ ମାନି ସଭା ସମିତିରେ ମାତିଛନ୍ତି। ଆଜି ମୋର 2 ଦିନ ହେଲା ଜ୍ୱର, ଖାସ, ନସବ ହେଇଛି। ମୁଁ ରାତିରେ ବୋଲି ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି, ବୋଲି ଏତେ ଲୋକ ପାଖକୁ ଯାଉଛି କାଳେ କୋଭିଡ ହେଇଥିବ। ଦେଖନ୍ତୁ ଏ ଦୃଶ୍ୟକୁ। ପୋଲସରା ବିଧାୟକ କେମିତି ଶତାଧିକ ଲୋକଙ୍କ ଗହଣରେ କହୁଛନ୍ତି, ମୋତେ କାଶ ଛିଙ୍କ ହୋଇବି ସଭା କରୁଛି। ଏମିତିକି ସରପଞ୍ଚ ପ୍ରାର୍ଥୀ ପାଇଁ 2 ଜଣ ଦଳର ସୁପ୍ରିମଙ୍କ ନାଁ ବ୍ୟବହାର କରିବାକୁ ଆହ୍ୱାନ ଦେଉଛନ୍ତି ବିଧାୟକ। ଆଜି ମୋର 2 ଦିନ ହେଲା ଜ୍ୱର, ଖାସ, ନସବ ହେଇଛି। ମୁଁ ରାତିରେ ବୋଲି ଟେଷ୍ଟ କଲି, କୋଭିଡ ଟେଷ୍ଟ କଲି, ବୋଲି ଏତେ ଲୋକ ପାଖକୁ ଯାଉଛି କାଳେ କୋଭିଡ ହେଇଥିବ। ଆଉ ଯେତିକି ଲୋକ ଆସିଛନ୍ତି ବର୍ତ୍ତମାନ 15-20 ହଜାର ଲୋକ ଅଛନ୍ତି, ଆଉ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଆପଣ ସବୁବେଳେ ମୋତେ ଦେଖିଥିବେ ଯେ ମୁଁ ସବୁବେଳେ ଯାହା ମୋ ହାତରେ ହେବ ମୁଁ ସ୍ପଷ୍ଟ କଥା ଲୋକମାନଙ୍କୁ ମୁଁ ସତ କଥା କହିବି, ମୋତେ ବହୁତ ଲୋକ ଗାଳି କରନ୍ତି। ଜିଲ୍ଲା ପରିଷଦ ବ୍ୟତୀତ ଅନ୍ୟ ପଦବୀ ଗୁଡ଼ିକ ନିର୍ଦ୍ଦଳୀୟ ନିର୍ବାଚନ ହେବ। ସବୁ ରାଜନୈତିକ ଦଳମାନେ ନିର୍ବାଚନ ଆୟୋଗଙ୍କ ମାର୍ଗଦର୍ଶିକା ଅନୁସାରେ ପ୍ରଚାର କରିବେ ବୋଲି କହିଛନ୍ତି। ଡିଜିଟାଲ ପ୍ରଚାରରେ ବିଜେଡି ବିଜେପି ଭିତରେ କାଣ୍ଟିକା ଟକ୍କର ଲାଗୁଥିବା ବେଳେ କଂଗ୍ରେସ ପଛରେ ରହିଛି। ଆମ ପାର୍ଟି ତ ସ୍ପଷ୍ଟ ଭାବରେ କହିଦେଇଛି, ଡିଜିଟାଲ ମୋଡ଼କୁ ଆମେ ଅଗ୍ରାଧିକାର ଦେଉଛୁ, ଏବଂ କୋଭିଡ କଟକଣାକୁ, ଗାଇଡ଼ଲାଇନକୁ SRC ଯେଉଁ ଗତକାଲି ବି ଦେଇଛନ୍ତି, ବା ନିର୍ବାଚନ କମିଶନର ମହୋଦୟ ଯାହା ଗାଇଡ଼ଲାଇନ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ବିଜୁ ଜନତା ଦଳ ପୁରା ଗ୍ରାଉଣ୍ଡ ଲେବୁଲରେ ସେ କାମରେ ନିୟୋଜିତ ହେବ। କେଉଁ କେଉଁ ମୁଦ୍ଦା ଉଠେଇକି ରାଜ୍ୟରେ ଆଉ ପଞ୍ଚାୟତମାନଙ୍କରେ ଆମେ ନିର୍ବାଚନ ଲଢ଼ିବୁ, ତେଣୁ ଫେସବୁକ୍ ଆଉ ଟ୍ୱିଟର ଗୋଟେ ମାଧ୍ୟମ ରହିବ। ତା ଛଡ଼ା ଭିଡ଼ିଓ କନଫରେନ୍ସ କରିବା, ଜୁମ୍ କଲ୍ସ କରିକି ଜୁମ୍ ମିଟିଂ କରିବା, ଇଏ ସବୁ ଏଇ ଯେଉଁ ଅଛି ମିଡ଼ିୟମ ସବୁ, ସେ ସବୁ ଆମେ ୟୁଜ୍ କରିବୁ। ଡିଜିଟାଲ ଅଲ୍ ପ୍ଲାଟଫର୍ମସ୍ ଆମେ ୟୁଜ୍ କରିବୁ। ରାଜ୍ୟର 37,000 ବୁଥ୍ ମଧ୍ୟରୁ ପାଖାପାଖି 12,000ରୁ ଅଧିକ ବୁଥ୍ରେ ଆମର ସାମାଜିକ ଗଣମାଧ୍ୟମର କର୍ମକର୍ତ୍ତା ଏବଂ ପଲିଟିକାଲ ଆକ୍ଟିଭିଷ୍ଟମାନେ ସକ୍ରିୟ ଅଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ପଞ୍ଚାୟତ ନିର୍ବାଚନ ହେବ ଏସିଡ୍ ଟେଷ୍ଟ। ଆସନ୍ତା ଦିନରେ ରାଜ୍ୟ ରାଜନୀତି ପାଇଁ ଏହି ନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି। ତୃଣମୂଳ ସ୍ତରର ନିର୍ବାଚନ ହୋଇଥିବାରୁ ଗାଁ ଲୋକଙ୍କ ନିକଟରେ ବିଭିନ୍ନ ଦଳଙ୍କର କେତେ ଗ୍ରହଣୀୟତା ରହିଛି ତାହା ଏହି ପଞ୍ଚାୟତ ନିର୍ବାଚନ ହିଁ କହିବ। ବ୍ରହ୍ମପୁରରୁ ପୀତାମ୍ବର ନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ସନାତନଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଧରାପଡ଼ିଗଲା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମହାମିଛ। ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଖୋଲିଦେଇଛି ପୋଲ। ମହାଙ୍ଗାର ଦାସସାହି ଗାଁ ରାସ୍ତା ଅବସ୍ଥା ଖରାପ ଥିବାବେଳେ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଏଥର ଭଲ ରାସ୍ତା ତିଆରି ନହେଲେ ଭୋଟ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମିଛ ରାସ୍ତା, ଧରା ପଡ଼ିଗଲା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମହାମିଛ। ଗାଁକୁ ରାସ୍ତା ନେଇ ବିଧାନସଭାରେ ରଖିଛନ୍ତି କି ମିଛ ତଥ୍ୟ, ନିଜ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଖୋଲିଦେଲା ପୋଲ। ଗାଁ ଲୋକଙ୍କ ଚେତାବନୀ, ରାସ୍ତା ନାହିଁ ତ ଭୋଟ ନାହିଁ। ସତ ବନାମ ପ୍ରଚାର, ବିଧାନସଭାରେ ଇଏ ହେଉଛି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର।
ରାଜ୍ୟର 2467 ଗାଁକୁ ରାସ୍ତା ନାହିଁ। କଟକର ସବୁ ଗାଁକୁ ରାସ୍ତା, ରାସ୍ତା ନଥିବା ଗାଁ ସଂଖ୍ୟା ଶୂନ। ଏବେ ଦେଖନ୍ତୁ ସତ କ'ଣ। ଇଏ ହେଉଛି ମହାଙ୍ଗାର ଦାସ ସାହି ଗାଁ। ରାସ୍ତା ନାହିଁ, ଭୋଟ ନାହିଁ ଲେଖି ବ୍ୟାନର ମାରିଛନ୍ତି ଗାଁ ଲୋକେ। ଦେଖନ୍ତୁ ଗାଁକୁ ଯାଇଥିବା ଏଇ ଏକମାତ୍ର ରାସ୍ତା, ଆମ୍ବୁଲାନ୍ସ ଯିବା ଅସମ୍ଭବ। ବର୍ଷା ଦିନେ ହାଲ ବେହାଲ। ମହାଙ୍ଗା ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ନିର୍ବାଚନ ମଣ୍ଡଳୀର ଗାଁକୁ ରାସ୍ତା ନାହିଁ। ମହାଙ୍ଗା ଆସୁଛି କଟକ ଜିଲ୍ଲାରେ। ଯଦି ଦାସ ସାହି ଗାଁକୁ ରାସ୍ତା ନାହିଁ, ତାହେଲେ କଟକରୁ ସବୁ ଗାଁକୁ ରାସ୍ତା ହେଲା କିଭଳି? ରାସ୍ତା ସାର୍ ନାହିଁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଗୋଟେ ପେସେଣ୍ଟ ନେବାକୁ ବହୁତ ଅସୁବିଧା ହେଉଛି, ଯାହାଫଳରେ ଡେଥ୍ ହେଇଯାଉଛି। ପେସେଣ୍ଟକୁ ନେଇକି କାନ୍ଧେଇକି ସେ ରାସ୍ତା ପର୍ଯ୍ୟନ୍ତ ପୋଲ ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ତେଣୁକରି ଆମର ଦାବି ହେଉଛି ରାସ୍ତାଟା ହଉ। ରାସ୍ତା ନାହିଁ, ରାସ୍ତା ନାହିଁ, କାଦୁଅରେ ଚାଲୁଛୁ, ଆଉ ହଇରାଣ ଛୁଆ ପିଲା ହେଉଛନି, ଆମେ ବି ହଇରାଣ ହେଉଛୁ। ଭୋଟ ଦେଉଛୁ କହୁଛନି କରିବେ ବୋଲିକି, ଆଉ କରୁନାହାନ୍ତି କେହି। କଥାଟା ସିନା ଶୁଣିଲେ ହେବ, 20 ବର୍ଷ ପରେ ମାଟି ପଡ଼ିଥିଲା, ଆଉ ନାହିଁ 22 ବର୍ଷ ହେଲାଇଁ କିଛି ନାହିଁ। ସେଇ କାଦୁଅ ନ ମାନିଲେ ଟୋଟାଲି ଗାଁଟା ଭୋଟ ବର୍ଜନ ହେବ। ଖାଲି ଦାସ ସାହି ଗାଁ ନୁହେଁ, ମହାଙ୍ଗା ନିର୍ବାଚନ ମଣ୍ଡଳୀର ଯଶୁଆପୁର ଗାଁର ସମାନ ଅବସ୍ଥା। ଏ ଦୃଶ୍ୟ 2020 ଅକ୍ଟୋବର ମାସର। ପ୍ରଶାସନ ଶୁଣିଲାନି କି ସ୍ଥାନୀୟ ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଶୁଣିଲେନି, ନିଜେ ମାଟିରେ ରାସ୍ତା କଲେ। 14 ମାସ ବିତିଲାଣି, ରାସ୍ତା ହେଲା ନାହିଁ। କହିଲେ ଯେ ମୋତେ ଭୋଟ ଦେଇନା, ମୁଁ ତୁମର କୌଣସି କାର୍ଯ୍ୟ ଶୁଣିବି ନାହିଁ। ସେଇଟା ଆମେ ବହୁତ ଉପାର ଆପଣଙ୍କୁ ଜଣାଇଲୁ ମନ୍ତ୍ରୀକି, ମନ୍ତ୍ରୀ ଅପେକ୍ଷା କଲୁ, ତାଙ୍କର କର୍ମଚାରୀମାନେ ଆମକୁ ବାହାରକୁ ବାହାର କରିଦେଲେ। ମନ୍ତ୍ରୀଙ୍କର ବିଚାରରେ ତାଙ୍କୁ କେତେ ଦୂର ମାନେ ଯୋଗ୍ୟ ସେ ଭାବୁଛନ୍ତି, ଆଉ ଲୋକ ଯୋଗ୍ୟ ବିବେଚିତ ତାଙ୍କୁ କରୁଛନ୍ତି, କିନ୍ତୁ ସେ ତାଙ୍କ ବିବେକକୁ ଥରେ ପଚାରନ୍ତୁ। ଖାଲି କଟକ ନୁହେଁ, ବରଗଡ଼, ଭଦ୍ରକ, ଯାଜପୁର, ସୁବର୍ଣ୍ଣପୁରର ସବୁ ଗାଁକୁ ରାସ୍ତା ହୋଇଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାର ଉତ୍ତରରେ ରଖିଛନ୍ତି ତଥ୍ୟ। ଏ ତଥ୍ୟ ସତ ନା କଟକ ଭଳି ଇଏ ବି ମିଛ? କାହିଁକି ବିଧାନସଭାରେ ମିଛ ତଥ୍ୟ ରଖିଲେ ମନ୍ତ୍ରୀ? ପ୍ରତାପ ଜେନାଙ୍କ ବିରୋଧରେ ଆସିବ କି ସ୍ୱାଧିକାର ଭଙ୍ଗ ନୋଟିସ? ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଗୁଟ୍କା ରାକ୍ଷସଙ୍କ ଉପରେ ମେହରବାନ ରାଜ୍ୟ ସରକାର। 2013 ରାଜ୍ୟରେ ଗୁଟ୍କା ଉତ୍ପାଦନ ବିକ୍ରି ବ୍ୟାନ୍ ନେଇ ବିଜ୍ଞପ୍ତି ଆସିଥିଲା, ହେଲେ ଓଡ଼ିଶାରେ ସବୁ ଦୋକାନରେ ବେଧଡ଼କ ବିକ୍ରି ହେଉଛି ମାଳମାଳା ସଫଲ ଆଉ ବିମଲ। କାହିଁକି ହେଉନି ଆକ୍ସନ? ଗୁଟ୍କା କାରଖାନା ମାଲିକଙ୍କଠାରୁ ଚାନ୍ଦା ଖାଇ ନରମ କି ଶାସକ ଆଉ ପ୍ରଶାସକ? ଦୁଇ ହଜାର 2013 ବ୍ୟାନ୍, ହେଲେ ସବୁ ଦୋକାନରେ ମାଳମାଳ ସଫଲ ବିମଳ। ଗୁଟ୍କା କାରଖାନା ମାଲିକଙ୍କଠାରୁ ଚାନ୍ଦା ଖାଇ ନରମ କି ଶାସକ ପ୍ରଶାସକ? ଇଏ ହେଉଛି 2013 ରାଜ୍ୟରେ ଗୁଟ୍କା ଉତ୍ପାଦନ ବିକ୍ରି ବ୍ୟାନ୍ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିଲା ନୋଟିଫିକେସନ। ଏବେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଚିତ୍ର ଦେଖିବା। 2013 ସ୍ୱାସ୍ଥ୍ୟ ବିଭାଗ ଗୁଟ୍ଖା ଉପରେ ଲଗାଇଛି ବ୍ୟାନ୍, ଅଥଚ ବେଧଡ଼କ ଚାଲିଛି ରାଜ୍ୟ ସରକାର ଗୁଟ୍ଖା ବେପାର। ଏବେ ଆମେ ପହଞ୍ଚିଛୁ ଝାରସୁଗୁଡ଼ା ସର୍ବାହାଲର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳ। ଆମ ପଛପଟେ ଆପଣ ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର, ଝାରସୁଗୁଡ଼ାର ସର୍ବାହାଲ। ଏଇଠି ରୁହନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ମନ୍ତ୍ରୀ ନବ ଦାସଙ୍କ ବାସଭବନରୁ ମାତ୍ର କେଇ ମିଟର ଦୂରରେ ଦେଖନ୍ତୁ କିଭଳି ମାଳମାଳ ବେଆଇନ ଗୁଟ୍କା ମାଳ। 2013 ଓଡ଼ିଶାରେ ଗୁଟ୍କା ବ୍ୟାନ୍, ହେଲେ ଚାରିଆଡ଼େ ସଫଳ ଆଉ ବିମଳ। ଖାଲି ସର୍ବାହାଲ ନୁହେଁ, ଝାରସୁଗୁଡ଼ାର ବସ୍ଷ୍ଟାଣ୍ଡ, ଷ୍ଟେସନ ରୋଡ, ଜିଲ୍ଲାପାଳଙ୍କ ଅଫିସ ଛକ, ସବୁଠାରେ ବେଧଡ଼କ ବିକ୍ରି ହେଉଛି ଗୁଟ୍କା। ହେଲେ ନଜର ପଡ଼ୁନି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଯଦି ସର୍ବାଲ 1 ୱାର୍ଡ଼ରେ ଆମର ବିଧାୟକ ବି ଆନ୍ ଖାଇକରି 1 ୱାର୍ଡ଼କେ ଆପଣ ନିଜେ ପ୍ରେସ୍ ଭାଇମାନେ ସବୁ ମିଡ଼ିଆ ଦେଖୁନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଏରିଆ ଏନ୍ତା ରହିସି କାହିଁ? ଏଟା ଇତା ପ୍ରତି ଦାୟୀ କିଏ ଯେ ଆମେ ଜାଣିନି ପାର୍ବା? ଏଇଟା ପ୍ରଶାସନ ଦାୟୀ କି ଆମେ ପବ୍ଲିକ ଦାୟୀ କି ଏଇଟା ଆମର ମ୍ୟୁନିସିପାଲିଟି ଦାୟୀ? ଆମେ ଜାଣିନି ପାର୍। ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଭୂମିକା ରହିବାର କଥା, କିନ୍ତୁ ଦେଖବାର୍କେ ଗଲେ କାଗଜ କଲମଥି ସୀମିତ ରହୁଛେ। ସରକାର ଯାହା ବି ନିୟମ ଆଇନ ତିଆରି କରୁଛନ୍ତି, ଯାହା ବି ତାଙ୍କ ନିର୍ଦ୍ଦେଶ ଜାରି କରୁଛନ୍ତି, ସେଟା ଖାଲି ନାମକୁ ମାତ୍ର ଜାରି କରୁଛନ୍ତି, କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ଏହା ମାନେ କାର୍ଯ୍ୟକାରୀ ହେଉନି। ଗୁଟ୍କା ଖାଇ ରାଜ୍ୟରେ ମୁଖ ଗହ୍ୱର କ୍ୟାନ୍ସରର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେପଟେ କିନ୍ତୁ ଗୁଟ୍କା ରାକ୍ଷସଙ୍କ ସୁରକ୍ଷାରେ ସରକାର। ସମ୍ବଲପୁର ଗୁଟ୍କା କାରଖାନାରେ ଅଗ୍ନିକାଣ୍ଡ ଘଟି 4 ଶ୍ରମିକଙ୍କର ଜୀବନ ଗଲା, ହେଲେ ନା ମାଲିକଙ୍କ ବିରୋଧରେ ଦଫା 302 ଲାଗିଲା, ନା ସେ ବନ୍ଧା ହେଲେ। ଏହି ଗୁଟ୍କା କମ୍ପାନୀ ମାଲିକ ମଧ୍ୟପ୍ରଦେଶର ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ 200 କୋଟିର ଚାନ୍ଦା ଦେଇଥିଲା।
ଏଠି ସଫଲ ବିମଲ ମାଲିକ ଚାନ୍ଦା ଦେଇ ମନ୍ତ୍ରୀମାନଙ୍କର ମୁହଁ ବନ୍ଦ କରିଦେଇ ନାହିଁ ତ ଚାଉଁରପୁର ପାଖରେ ଯେଉଁଟା ଅଛି ବିଆର୍ ଫ୍ୟାକ୍ଟ୍ରି ସେ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି ତିନି ଚାରି ମାସ ପୂର୍ବରୁ ଜଣେ ଶ୍ରମିକଙ୍କର ମୃତ୍ୟୁବରଣ କରିଥିଲା ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କାହିଁକି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କାହା ଚାପରେ ଇଏ କମ୍ପାନୀର ମାଲିକ ପ୍ରତି ଜିଲ୍ଲା ପ୍ରଶାସନ ଏତେ ଅନୁକମ୍ପା ଏବଂ ଅନୁଗ୍ରହ ପ୍ରକାଶ କରୁଛନ୍ତି କାହିଁକି ତାଙ୍କୁ ଗିରଫ କରାଯାଉନାହିଁ ରାଜ୍ୟଙ୍କର କୌଣସି ସ୍ଥାନରେ କୌଣସି ଜିନିଷରେ ମାନେ ତାଙ୍କର ପଲ୍ୟୁସନ୍ ପରମିସନ୍ ନାହିଁ ଫାୟାର ସେଫ୍ଟିର ପରମିସନ୍ ନାହିଁ ଆପଣଙ୍କର ଫ୍ୟାକ୍ଟ୍ରି ଆଣ୍ଡ ଡେପୁଟି ଡାଇରେକ୍ଟରଙ୍କର ଯେଉଁ ଫ୍ୟାକ୍ଟ୍ରି ଲେଆଉଟ୍ ହେବେ ତା'ର ପରମିସନ୍ ନାହିଁ ଏ ବହୁତ ଦୁଃଖର ବିଷୟ କି ତାଙ୍କୁ ସେମାନେ ନିଜେ ଇନକ୍ୱାରି କରୁଛନ୍ତି ଆଉ ତା'ର ଭିତରୁ ଚାରିଜଣ ମରିଗଲେନ ଆହୁରି ରାୟପୁରରେ ଏବଂ ରାଉରକେଲାରେ ପଡ଼ିଛନ୍ ଆଗକେ ଆହୁରି ମରିବେ ବୋଲିକି ମାନେ ଦିଶୁଛେ କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାର ଉପରେ କିଛି ବି ଆକ୍ସନ୍ ନୁହେଁ ନିଅନ୍ କୁଆଡ଼େ ଗଲା ତଦନ୍ତ ରିପୋର୍ଟ କେବେ ବନ୍ଧା ହେବେ କାରଖାନା ମାଲିକ ନା ମିଳିମିଶି ଚାପିଦେବେ ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ଓ ମଳୟ ଭୁଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଭିଡ଼ିଓ ଦେଖିଲେ ଟଙ୍କା ମିଳିବ ଏମିତି କିଛି ଲୋଭନୀୟ ଅଫର ଦେଇ ଯୁବକ ଯୁବତୀଙ୍କଠାରୁ ଟଙ୍କା ଠକି ନେଉଛନ୍ତି ସାଇବର ଠକ ଠକେଇ ହେଉଥିବା ଆକାଉଣ୍ଟ ଭୁବନେଶ୍ୱର ଏକ ବ୍ରାଞ୍ଚର ଜଣାପଡ଼ିବା ପରେ ଭୁବନେଶ୍ୱରରୁ ହିଁ ଏହି ଠକେଇ ହେଉଥିବା ଅନୁମାନ କରାଯାଇଛି ରାଜ୍ୟର ହଜାର ହଜାର ଯୁବକ ଯୁବତୀ ଠକେଇର ଶିକାର ହେବା ପରେ ଏନେଇ ସାଇବର ଥାନାରେ ଏତଲା ଦିଆଯାଇଛି ଠକେଇର ନୂଆ ତରିକା ଭିଡ଼ିଓ ଦେଖ ଟଙ୍କା କମା ଟଙ୍କା ହରାଇଲେଣି ହଜାର ହଜାର ଯୁବକ ଗୋଟିଏ ମିନିଟ୍ରେ ଭିଡ଼ିଓ ଦେଖିଲେ ଆପଣ ରୋଜଗାର କରିପାରିବେ ହଜାର ହଜାର ଟଙ୍କା ଆପଣଙ୍କୁ ହୁଏତ ଏହା ଆଶ୍ଚର୍ଯ୍ୟ ଲାଗିପାରେ ଯେ ମୋବାଇଲରେ କେବଳ ଭିଡ଼ିଓ ଦେଖି ଜଣେ କିପରି ଟଙ୍କା ରୋଜଗାର କରିପାରିବ କିନ୍ତୁ ଏଭଳି କିଛି ଲୋଭନୀୟ ଅଫର ଦେଖାଇ ହଜାର ହଜାର ଯୁବକଙ୍କଠାରୁ ଠକେଇ ହୋଇଛି ଲକ୍ଷ ଲକ୍ଷ ଟଙ୍କା କେବଳ ରାଜଧାନୀ ଭୁବନେଶ୍ୱରର ଶହ ଶହ ଯୁବକ ଯୁବତୀ ଏହି ଠକେଇ ଜାଲରେ ପଡ଼ି ଟଙ୍କା ହରାଇଥିବା ସୂଚନା ମିଳିଛି ଠକେଇ ଟଙ୍କା ଯାଉଥିବା ଆକାଉଣ୍ଟ ଭୁବନେଶ୍ୱରର ଏକ ବ୍ରାଞ୍ଚର ବୋଲି ଜଣାପଡ଼ିବା ପରେ ସାଇବର ଥାନାରେ ଅଭିଯୋଗ କରାଯାଇଛି ଆକ୍ଚୁଆଲି ଆଜ୍ଞା ମାନେ ମୋର ଜଣେ ବନ୍ଧୁ ସେ ମୋତେ କହିଥିଲେ ଏଇ ଜିନିଷ ବିଷୟରେ ତାପରେ ମୁଁ ତାଙ୍କୁ ବିଶ୍ୱାସ କରି କରିଥିଲି କିନ୍ତୁ ଗଲାପରେ ପଇସା ବି ମୋତେ ଆସିଛି ହେଲା ମୋତେ ପଇସା ଆସିଛି ଆଉ ଆକ୍ଚୁଆଲି ୱିକ୍ଲି ସୋମବାର ଦିନ ପେମେଣ୍ଟ ଆସେ ତାଙ୍କ ହିସାବରେ ପଇସା ବି ଆସିଛି ଆଉ ମୁଁ ପଇସା ମାନେ ଛଅ ହଜାର ପାଞ୍ଚଶହ ସାତ ହଜାର ଟଙ୍କା ପାଇଛି କିନ୍ତୁ ମୁଁ ଯେଉଁ ପିଲାଙ୍କୁ ସବୁ ରେଫର କଲି ସେ ପିଲାମାନଙ୍କ ପଇସା ଆସିଛି ଯେଉଁମାନଙ୍କ ଫଳରେ ସେମାନେ ମାନେ ମୋତେ ଦୋଷୀ କହୁଛନ୍ତି ହେଲା ଆଉ ଏଇ ଜିନିଷଟା ଆକ୍ଚୁଆଲି ଭୁବନେଶ୍ୱର ଭିତରେ ହେଉଛି ସାଇବର ଫ୍ରଡ୍ ଏବେ ବହୁତ ସାରା ଲମ୍ବିଛି VWEM.in ନାମକ ଏକ ୱେବସାଇଟ୍ରେ ରେଜିଷ୍ଟ୍ରେସନ ପାଇଁ ଅଫର୍ ଆସୁଛି ପ୍ରଥମେ ରେଜିଷ୍ଟ୍ରେସନ ପାଇଁ 1250, 2500 ଓ 5500 ଟଙ୍କା ଦେବାକୁ ପଡ଼ିବ ଦିନକୁ 30 କିମ୍ବା ତାଠୁ ଅଧିକ ଭିଡ଼ିଓ ଦେଖିଲେ 200 ଟଙ୍କା ଲେଖାଏଁ ମିଳିବ ଏହାପରେ ପ୍ରଥମେ ରେଜିଷ୍ଟ୍ରେସନ କରିଥିବା କିଛି ଲୋକଙ୍କୁ ଭିଡ଼ିଓ ଦେଖିବା ଅନୁସାରେ ଟଙ୍କା ଆସୁଛି ହେଲେ ଏକାଧିକ ଲୋକ ରେଜିଷ୍ଟ୍ରେସନ କଲାପରେ ଆଉ ଟଙ୍କା ଆସୁନାହିଁ ଏଭଳି ସ୍ଥିତିରେ ୱେବସାଇଟ୍ ଉପରେ ଆକାଉଣ୍ଟ ତଥ୍ୟ ଓ ଟଙ୍କା ଦେବା ଆଗରୁ ଏହା ଫେକ୍ କି ନୁହେଁ ଠିକ୍ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ ଗୋଟେ ୱେବସାଇଟ୍ ତିଆରି କରୁଛନ୍ତି କିମ୍ବା ଆପ୍ର ଆଡ୍ରେସ୍ ଦେଉଛନ୍ତି ଯେଉଁଥିରେ ଜଏନିଂ ଫିସ୍ ସମଥିଙ୍ଗ 6000-7000 ରହୁଛି ଆଉ ଲୋଭନୀୟ ଅଫର୍ ଦେଉଛନ୍ତି ଯେ ପ୍ରତିଦିନ ଆପଣଙ୍କୁ ଖାଲି ଜଷ୍ଟ ଖାଲି କିଛି ଭିଡ଼ିଓ ବ୍ରାଉଜ୍ କରିବେ ଭିଡ଼ିଓ ଦେଖିବେ ଆପଣଙ୍କୁ ପଇସା ଆସିବ କିନ୍ତୁ ଇଏ ପୁରା ଗୋଟେ ପ୍ରକାର ଚିଟିଂ ଆପଣ ଏଇଭଳିଆ ଫ୍ରଡ୍ କମ୍ପାନୀରେ ଇନଭେଷ୍ଟ କଲେ ପଇସା ବୁଡ଼ିବ ହିଁ ବୁଡ଼ିବ କାହିଁକିନା ଦେଖନ୍ତୁ ଯେତେବେଳେ ସେମାନେ ତାଙ୍କର ସୋର୍ସ ଅଫ୍ ଇନକମ୍ କାହିଁ ମାନେ ଆପଣଙ୍କୁ ଯେଉଁ ପଇସାଟା ସେ ନେବେ କେଉଁଠି ଇନଭେଷ୍ଟ କରିବେ କେଉଁଠି ସେମାନେ ପଇସା ରିଟର୍ନ କରିବେ କେମିତି ସେଥିପାଇଁ ଏସବୁ ଦେଖିକି ଇନଭେଷ୍ଟ କରିବା କଥା ସୋସିଆଲ ମିଡ଼ିଆରେ ଅନଲାଇନ୍ରେ ଚାକିରି ଦେବା ପାଇଁ ବିଭିନ୍ନ ସମୟରେ ଲୋଭନୀୟ ଅଫର୍ ଆସୁଛି ଏଥିରୁ ଅଧିକାଂଶ ମାଧ୍ୟମରେ ସାଇବର ଠକେଇ ହେଉଥିବା ଜଣାପଡ଼ିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମଣ୍ଡିରେ ଭିଜୁଛି ଧାନ କାନ୍ଦୁଛି ଚାଷୀ ଶହ ଶହ ବସ୍ତା ଧାନ ଓଦା ହେବା ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ସୁନାର ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଏବେ ଚାଷୀର ଚିନ୍ତା ହେଲା କେମିତି ଶୁଝିବ ଋଣ ମଣ୍ଡିରେ ଭିଜୁଛି ସୁନାର ଫସଲ ବର୍ଷା ଭିଜା ଧାନ ଦେଖି କାନ୍ଦୁଛି ଚାଷୀ ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ସମୁଦାୟ 71 ମଣ୍ଡିରୁ 17 ମଣ୍ଡି ଖୋଲା ଆକାଶ ତଳେ ଅନୁମାନ କରନ୍ତୁ ଗଦା ହୋଇଥିବା ଏହି ଧାନ ବସ୍ତା ଯେତେବେଳେ ଭିଜୁଥିବ ଚାଷୀ ମନରେ କ'ଣ ବିତୁଥିବ ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା 1858 ଜଣ ଚାଷୀଙ୍କ 52679 କ୍ୱିଣ୍ଟାଲ 32 କେଜି ଧାନ ଖୋଲା ଆକାଶ ତଳେ ରହିଛି
ସେଡ୍ ଥିବା ମଣ୍ଡିରେ ମଧ୍ୟ ଜାଗା ଅଭାବରୁ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆରଏମସି ପକ୍ଷରୁ କୋଟି କୋଟି ଟଙ୍କା ଟିକସ ଆଦାୟ କରାଯାଉଥିଲେ ମଧ୍ୟ ମଣ୍ଡି ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଚାଷୀଙ୍କ ଭିଜା ଧାନ ଦେଖି ମିଲର୍ସମାନେ ଅଧିକ କଟନୀ ଚଟନୀ ଆରମ୍ଭ କରିଦେଇଛନ୍ତି। ସବୁ ଧାନ ଭିଜୁଛେ, ନିଜର ଜରି ନିଜେ ଢାବିଛନ୍ତି ଚାଷୀ। ଆଜି ପର୍ଯ୍ୟନ୍ତ ଧାନ ବି ନେଇ ଉଠବା, ଆଗ ପାଞ୍ଚ କେ ଜି କଟିଂ ଚାଲିଥିଲା, ଏବେ ଛଅ କେ ଜି କଟିଂ କଲେ ବି ଛଅ କେ ଜି କଟିଂରେ ବି ଧାନ ନେଇ ଉଠବା। କୋଡ଼ିଏ ତାରିଖ ଦିନେ ଧାନ ପକାନି, ଏତିକି ଦିନ ହେଲା ନାଇଁ ଘିନ୍ବାର, ମୋ ଧାନ ସବୁ ଭିଜି ଗଲାନ। ଦଶ ବାର ପନ୍ଦର ବି କାଟ ବୋଲେ ବି କ୍ଷତି ନ ପଡ଼ବା, ଚାଷୀ ଦେବାକେ ବାଧ୍ୟ। ଏ ଦୃଶ୍ୟ ଧର୍ମଗଡ଼ର ଚାଷୀ ଆଶା ରଖିଥିଲା ସୁନାର ଫସଲ ବିକି କର ସୁଝିବ, କିନ୍ତୁ ବର୍ଷା ସବୁ ବିଗାଡ଼ିଦେଲା। କୁକ୍ସରା କଲମପୁର ଜୟପାଟଣା ବ୍ଲକରେ ଛତିଶଟି ମଣ୍ଡିରେ ଖୋଲା ଆକାଶ ତଳେ ଧାନ। ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଭିଜି ନଷ୍ଟ ହେବାର ଆଶଙ୍କା। ସେହିପରି କାଶିବାହାଲ ମଣ୍ଡିରେ ଶତାଧିକ ଚାଷୀଙ୍କ ପ୍ରାୟ ପାଞ୍ଚ ହଜାର କ୍ୱିଣ୍ଟାଲ ଧାନ ବର୍ଷାରେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଧାନ ଟାର୍ଗେଟ୍ ସରିବା ଯୋଗୁଁ ଧାନ ଉଠିପାରୁନାହିଁ, ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଉଛି। 70% ଧାନ ଗଜା ହେଲାଣି, ଏସବୁ ଦେଖି ଚାଷୀ କାନ୍ଦୁଛି। ଚାଷ କାମ ଯାହାର ବେଶୀ ଦୁଃଖ ତାହାର, ଚାଷୀ ଦୁନିଆକେ ଦିନ ଆହାର ଯୋଗ ଥିଲା, ଆଜି ସେ ବର୍ତ୍ତମାନ ବିଷ ଖାଇବା ଉପରେ ବସଲା ନା। ମୁଇଁ 21 ତାରିଖର ଟୋକନରେ 27 ତାରିଖ ଧାନ ପକାଲି, ଆଜିକେ 12 ତାରିଖ ହେଇଗଲା, ତ 10-11ର ଧାନ ମନେ ଯାଉଛେ, ମୋର ଧାନ ନେଇଯିବାର। ଆମର ଟୋଟାଲ ଷ୍ଟାଫ୍ ପୁରା ମଣ୍ଡି ବୁଲୁଛନ୍ତି, ମଣ୍ଡିରେ କେଉଁ ଚାଷୀର କେତେ ଓଦା ହେଇଛି ତାପରେ ରିପୋର୍ଟ ବାହାର କରିକିରି ଆମେ ଉପଜିଲ୍ଲାପାଳଙ୍କୁ ଦେବୁ। ସୁବର୍ଣ୍ଣପୁରରେ ମଣ୍ଡିରେ ବର୍ଷା ପାଣି ଧୋଇଦେଇଛି ଧାନ, ଅନ୍ନଦାତାଙ୍କ ପରିଶ୍ରମ ପାଣିରେ ମିଳେଇ ଯାଇଛି। ଧାର କରଜ କେମିତି ସୁଝିବେ କିଛି ବୁଝିପାରୁନାହାନ୍ତି, ଏବେ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଧାନ ନାଇଁ ଉଠବାର ଆଜ୍ଞା, ସେ ମେସେଜ ମାନେ ଆସୁଛେ ପଞ୍ଜୀକୃତ ହେଇଛେ ତମର 6.5 ଏକର 7 ଏକର ଲେଖାନ ବୋଲିକିରି, ଆଉ ଟୋକନ ଆମର ପାଖେ ନାହିଁ। ରାତି ସାରା ଶୁଇଛୁ, ବର୍ଷା ହଉଛେ, ଘର ଭାଙ୍ଗିଛେ, ଆର୍ କେବେ ନାଇଁ ଉଠାବାର, ଗାଡ଼ି ନାଇଁ ଆଇବାର, ଆର୍ ଟାର୍ଗେଟ ନାଇଁ ଇଟା ବୋଲୁଛ। ମୋତେ ବୋଲଛନ୍ ତମର ସେ ଯେନ୍ ଟାର୍ଗେଟ ଫୁଲ ହେଇଗଲାନ, ଆର୍ କେବେ ବିକମୁ ଧାନ ଆଜ୍ଞା ଆମେ। ଏପଟେ ଖୋର୍ଦ୍ଧାରେ ମଣ୍ଡି ଖୋଲିଲା, କିନ୍ତୁ ମିଲର ଧାନ ନେଲେ ନାହିଁ, ଧାନର ମାନ ସଠିକ୍ ନାହିଁ କହି ମିଲର ଫେରି ଯାଇଥିଲା। ଗାଡ଼ି ଭଡ଼ା 2-3 ହଜାର ଦେଇ ଚାଷୀ ହତାଶ। ଆଜି ବିଜେପି କୃଷକ ମୋର୍ଚ୍ଚା ଓ ଚାଷୀମାନେ ମିଳିତ ଭାବେ ସେବା ସମିତିକୁ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏଠି ଓଡ଼ିଶାରେ ଇଏ ବୋଧେ ପ୍ରଥମ ଘଟଣା ବୋଧେ ଓଡ଼ିଶାରେ ହେଲା, ଜିଲ୍ଲାପାଳ ଉଦ୍ଘାଟନ କଲେ ମଣ୍ଡି, ଚାଷୀ ଭକୁଆ ହୋଇ ଫେରିଲେ। ୟାଠୁ ଭଳି ନିର୍ଲଜ ଘଟଣା ଚାଷୀଙ୍କ ପାଇଁ ଏ ଓଡ଼ିଶା ମାଟିରେ କିଛି ହେଇନପାରେ। ବ୍ୟାଙ୍କରୁ ଯେଉଁ ଧାର୍ତା ହେଇଛୁ, ସେ ବ୍ୟାଙ୍କ ଧାର୍ତା ଆମେ କିପରି ସୁଝିବୁ, ଆମର ଆଉ କୌଣସି ଉପାୟ ନାହିଁ। ବର୍ଷ ଜାଗାର ପରିଶ୍ରମ ଯେତେବେଳେ ଏମିତି ବର୍ଷା ପାଣିରେ ଚାଷୀଙ୍କ ଆଖି ଆଗରେ ଭିଜି ନଷ୍ଟ ହେଉଛି, ସେତେବେଳେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛି। ଯେତେବେଳେ ମଣ୍ଡିରେ ମିଲର ସ୍ଥାନ ନେଉନାହାନ୍ତି, ସେତେବେଳେ ଚାଷୀର ଚିନ୍ତା ବଢ଼ୁଛି, ଆଗକୁ କରିବ ତ କ'ଣ କରିବ। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ, ଜୁନାଗଡ଼ରୁ କୁମାରମଣି ଦୁର୍ଗା, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଏବଂ ଖୋର୍ଦ୍ଧାରୁ ସଂଗ୍ରାମ ହତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ଛି ବୁଲେଟିନ୍ କୋଇ ରଖିବା, ନମସ୍କାର।